I request all of my viewers to pray for a happy and peaceful life for my mother and father. ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଜଣେ ସାହୁକାର ରହୁଥିଲା। ତାର ଦୁଇଟି ସ୍ତ୍ରୀ ଥିଲେ। ତାର ପ୍ରଥମ ସ୍ତ୍ରୀଟି ଦେଖିବାକୁ ଭାରି ଅସୁନ୍ଦର ଓ ତା ମୁଣ୍ଡରେ ଚୁଟି ମଧ୍ୟ ନଥିଲା, କିନ୍ତୁ ସେ ଭାରି ଦୟାଳୁ ଓ ପର ଉପକାରୀ ସ୍ୱଭାବର ଥିଲା। ସାହୁକାରର ଦ୍ୱିତୀୟ ସ୍ତ୍ରୀ ଦେଖିବାକୁ ଭାରି ସୁନ୍ଦର ଥିଲା, କିନ୍ତୁ ସେ ଭାରି ଗର୍ବୀ ଓ ଅହଙ୍କାରୀ ମଧ୍ୟ ଥିଲା। ତା ମୁଣ୍ଡରେ ଅଧିକ ଚୁଟି ଥିବାରୁ ସେ ଦିନସାରା ସେ ଚୁଟି ସହିତ ଖେଳୁଥାଏ। ସାହୁକାରର ଦ୍ୱିତୀୟ ସ୍ତ୍ରୀ ଅଧିକ ସୁନ୍ଦର ହୋଇଥିବାରୁ ସାହୁକାର ତାକୁ ଅଧିକ ପ୍ରେମ କରୁଥାଏ ଏବଂ ପ୍ରଥମ ସ୍ତ୍ରୀ ଉପରେ ବିନା କାରଣରେ ସବୁବେଳେ ରାଗୁଥାଏ। ଏସବୁ ସତ୍ତ୍ୱେ ସାହୁକାରର ପ୍ରଥମ ସ୍ତ୍ରୀ ଭଗବାନଙ୍କଠାରେ ସାହୁକାରଙ୍କ ପାଇଁ ମଙ୍ଗଳ କାମନା କରୁଥାଏ। କେତେଦିନ ପରେ ସାହୁକାର ବେପାର କରିବା ପାଇଁ ବାହାର ଦେଶକୁ ଚାଲିଗଲା। ସାହୁକାର ବିଦେଶକୁ ଯିବା ପରେ ସାହୁକାରର ଦ୍ୱିତୀୟ ସ୍ତ୍ରୀ ତାର ପ୍ରଥମ ସ୍ତ୍ରୀକୁ ଅଧିକ କଷ୍ଟ ଦେବାକୁ ଲାଗିଲା। ଘରର ସବୁ କାମ ପ୍ରଥମ ସ୍ତ୍ରୀକୁ କରିବାକୁ ପଡ଼ିଲା। ଘରର ଝାଡ଼ୁ ପୋଛାଠାରୁ ଆରମ୍ଭ କରି ବାସନ ମଜା, ରୋଷେଇ ବାସ ଇତ୍ୟାଦି ସବୁ କାମ ସାହୁକାରର ପ୍ରଥମ ସ୍ତ୍ରୀ କରୁଥାଏ। ଏତେ ସବୁ କାମ କରିବା ପରେ ମଧ୍ୟ ସାହୁକାରର ଦ୍ୱିତୀୟ ସ୍ତ୍ରୀ ତାର ପ୍ରଥମ ସ୍ତ୍ରୀକୁ ଡାହାଣୀ, ଲାଣ୍ଡି, ଅସୁନ୍ଦରୀ ବୋଲି ବହୁତ ପ୍ରକାର ଗାଳି ଦେଉଥାଏ। ଏତେ ସବୁ ଗାଳିମନ୍ଦ ଶୁଣି ସାହୁକାରର ପ୍ରଥମ ସ୍ତ୍ରୀ ମନେ ମନେ ଭାରି କାନ୍ଦେ ଓ ଭଗବାନଙ୍କଠାରେ ନିଜ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ପ୍ରାର୍ଥନା କରୁଥାଏ। ଦିନକର କଥା, ସାହୁକାରର ଦ୍ୱିତୀୟ ସ୍ତ୍ରୀ ତାର ପ୍ରଥମ ସ୍ତ୍ରୀକୁ ବିନା କାରଣରେ ଗାଳି ଦେଲା, ମାଡ଼ ମଧ୍ୟ ମାରିଲା। ଏହା ସହି ନ ପାରି ସାହୁକାରର ପ୍ରଥମ ସ୍ତ୍ରୀ ଘର ଛାଡ଼ି ଜଙ୍ଗଲକୁ ପଳାଇଲା। ଯିବାବେଳେ ସେ ମନେ ମନେ ଭାବୁଥିଲା, ଯେଉଁ ସ୍ଥାନରେ ମୋର ସମ୍ମାନ ନାହିଁ, ଯେଉଁ ସ୍ଥାନରେ କେହି ମୋତେ ସ୍ନେହ ଶ୍ରଦ୍ଧା କରୁନାହାନ୍ତି, ସେହି ସ୍ଥାନରେ ବା ମୋର କି କାମ? ମୁଁ ଆଜିଠାରୁ ଏହି ଜଙ୍ଗଲରେ ହିଁ ରହିବି, ଘରକୁ ଆଉ ଯିବି ନାହିଁ। ଏମିତି ନାନା କଥା ଭାବି ଭାବି ଯିବାବେଳେ ଗୋଟିଏ ଗଛ ପାଖରେ ଭାରି ଅପରିଷ୍କାର ହୋଇଥିବାର ଦେଖିଲା। ସେ ସେଠାରେ ଅଳ୍ପ ସମୟ ରହି ସେହି ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରିଦେଲା। ଗଛଟି ତାର ଏହି ଭଲ କାମ ଦେଖି ତାକୁ ଧନ୍ୟବାଦ ଜଣାଇଲା। ପୁଣି ଥରେ ସାହୁକାରର ପ୍ରଥମ ସ୍ତ୍ରୀ ଜଙ୍ଗଲ ଆଡ଼କୁ ବଢ଼ିବାକୁ ଲାଗିଲା। କିଛି ଦୂର ଗଲା ପରେ ଦେଖିଲା ଗୋଟିଏ କଦଳୀ ଗଛ ନିଜର ଭାରସାମ୍ୟ ହରାଇ ତଳକୁ ନଇଁ ପଡ଼ିଛି। ସେ ସେହି କଦଳୀ ଗଛଟିକୁ ମଧ୍ୟ ଗୋଟିଏ ବାଡ଼ି ସାହାଯ୍ୟରେ ସିଧା କରିଦେଲା। କଦଳୀ ଗଛ ମଧ୍ୟ ସାହୁକାରର ପ୍ରଥମ ସ୍ତ୍ରୀକୁ ଧନ୍ୟବାଦ କହିଲା। ସାହୁକାରର ପ୍ରଥମ ସ୍ତ୍ରୀ ପୁଣି ଥରେ ଜଙ୍ଗଲ ଭିତରକୁ ଚାଲି ପଡ଼ିଲା। କିଛି ଦୂର ଯିବା ପରେ ସେ ଜଣେ ତପସ୍ୱୀଙ୍କୁ ତପସ୍ୟା କରୁଥିବାର ଦେଖିଲା ଏବଂ ତାଙ୍କୁ ପ୍ରଣାମ କଲା। ତପସ୍ୱୀ ନିଜର ମାୟା ବଳରେ ସାହୁକାରର ପ୍ରଥମ ସ୍ତ୍ରୀର ଦୟାଳୁ ଓ ପରୋପକାରୀ ସ୍ୱଭାବକୁ ଜାଣିପାରିଲେ ଏବଂ ତାର ଦୁଃଖ ଦୂର କରିବା ପାଇଁ ପାଖରେ ଥିବା ପୋଖରୀରେ ଥରେ ମୁଣ୍ଡ ବୁଡ଼ାଇ ଗାଧୋଇବା ପାଇଁ କହିଲେ। ସେହି ପୋଖରୀରେ ଗାଧୋଇବା କ୍ଷଣି ତାର ଅସୁନ୍ଦର ଦେହ ସୁନ୍ଦର ହୋଇଗଲା। ସେ ତପସ୍ୱୀଙ୍କୁ ଆସି ପ୍ରଣାମ କଲା ଓ ଧନ୍ୟବାଦ ମଧ୍ୟ ଜଣାଇଲା। ସେ ସେଠାରୁ ଯିବାବେଳେ ତପସ୍ୱୀ ତାକୁ ଗୋଟିଏ ହୀରା ମୋତି ମାଣିକ୍ୟରେ ପୂରିଥିବା ଟୋକେଇ ଦେଲେ। ସେ ସେହି ଟୋକେଇକୁ ଧରି ଘରକୁ ଫେରୁଥାଏ। ସେହି ସମୟରେ କଦଳୀ ଗଛ ତାକୁ ଦେଖିଲା ଏବଂ ନିଜ ଦେହରେ ଲାଗିଥିବା ଗୋଟିଏ ହଳଦିଆ ପତ୍ରକୁ ତୋଳି ନେବା ପାଇଁ କହିଲା। ପତ୍ରଟିକୁ ହଲାଇବା ଦ୍ୱାରା ସବୁ ପ୍ରକାର ବ୍ୟଞ୍ଜନ ଆପେ ଆପେ ତିଆରି ହୋଇଯିବ ବୋଲି କଦଳୀ ଗଛ ତାକୁ କହିଲା। ସାହୁକାରର ପ୍ରଥମ ସ୍ତ୍ରୀ କଦଳୀ ଗଛକୁ ଧନ୍ୟବାଦ ଜଣାଇ ସେଠାରୁ ବିଦାୟ ନେଲା। କିଛି ବାଟ ଆଗକୁ ଯିବା ପରେ ପୂର୍ବରୁ ସାହାଯ୍ୟ ପାଇଥିବା ବଡ଼ ଗଛଟି ତାକୁ ଦେଖିଲା ଏବଂ ନିଜ ଦେହରୁ ଗୋଟିଏ ଶୁଖିଲା କାଠ କାଢ଼ି ନେବା ପାଇଁ କହିଲା। ସାହୁକାରର ପ୍ରଥମ ସ୍ତ୍ରୀ ସେହି କାଠଟିକୁ କାଢ଼ି ନେଲା। ଯିବାବେଳେ ଗଛ ତାକୁ କହିଲା, ଏହି କାଠଟିକୁ ହଲାଇବା ଦ୍ୱାରା ତୋ ନିକଟରେ ସବୁ ପ୍ରକାର ସୂତା ଆପେ ଆପେ ତିଆରି ହୋଇଯିବ। ସାହୁକାରର ପ୍ରଥମ ସ୍ତ୍ରୀ ଗଛକୁ ଧନ୍ୟବାଦ ଜଣାଇଲେ ଏବଂ ସବୁ ପ୍ରକାର ଉପହାର ଧରି ନିଜ ଘର ଆଡ଼କୁ ବଢ଼ିଲେ। ସାହୁକାରର ଦ୍ୱିତୀୟ ସ୍ତ୍ରୀ ତାର ପ୍ରଥମ ସ୍ତ୍ରୀକୁ ଏତେ ସୁନ୍ଦର ଏବଂ ଧନୀ ହେବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଏହି ରହସ୍ୟ ଜାଣିବା ପାଇଁ ତାକୁ ଘର ଭିତରକୁ ଡାକି ନେଲା। ମିଠା ମିଠା କଥା କହି ତାଠାରୁ ସବୁ ରହସ୍ୟ ଜାଣିନେଲା। ଏବେ ସେ ନିଜକୁ ଅଧିକ ସୁନ୍ଦର କରିବା ପାଇଁ ଜଙ୍ଗଲ ଆଡ଼କୁ ଚାଲି ପଡ଼ିଲା। ବାଟରେ ଯିବାବେଳେ ସେହି ବଡ଼ ଗଛଟି ତାକୁ ସାହାଯ୍ୟ ମାଗିଲା, କିନ୍ତୁ ସେ ସାହାଯ୍ୟ କରିବା ପାଇଁ ମନା କରିଦେଲା ଆଉ ସେଠାରୁ ଆଗକୁ ଯିବାକୁ ଲାଗିଲା। କିଛି ଦୂର ଯିବା ପରେ କଦଳୀ ଗଛ ମଧ୍ୟ ତାକୁ ସାହାଯ୍ୟ ମାଗିଲା, କିନ୍ତୁ ସେ କଦଳୀ ଗଛକୁ ମଧ୍ୟ ସାହାଯ୍ୟ କରିବା ପାଇଁ ମନା କରିଦେଲା ଏବଂ ଆଗକୁ ବଢ଼ିବାକୁ ଲାଗିଲା।
କିଛି ବାଟ ଯିବା ପରେ ସେ ତପସ୍ୱୀଙ୍କୁ ଦେଖିଲା ଏବଂ ତପସ୍ୱୀଙ୍କୁ ନିଜକୁ ଅଧିକ ସୁନ୍ଦର କରିବା ପାଇଁ କହିଲା। ତପସ୍ୱୀ ତାକୁ ମଧ୍ୟ ସେହି ପୋଖରୀରେ ଥରେ ମୁଣ୍ଡ ବୁଡ଼ାଇ ଗାଧୋଇବା ପାଇଁ କହିଲେ। ତପସ୍ୱୀଙ୍କ କଥା ଶୁଣି ଥରେ ମୁଣ୍ଡ ବୁଡ଼ାଇ ଗାଧୋଇବା ଦ୍ୱାରା ସେ ଆହୁରି ସୁନ୍ଦର ଦେଖାଗଲା। କିନ୍ତୁ ସେ ଲୋଭୀ ପ୍ରକୃତିର ହୋଇଥିବାରୁ ଅଧିକ ପାଇବା ଆଶାରେ ପୁଣି ଥରେ ମୁଣ୍ଡ ବୁଡ଼ାଇ ଗାଧୋଇଲା। ତପସ୍ୱୀଙ୍କ କଥା ନ ମାନିବାରୁ ସେ ଆହୁରି କଦର୍ଯ୍ୟ ଓ ଅସୁନ୍ଦର ଦେଖାଯିବାକୁ ଲାଗିଲା। ନିଜର ଅସୁନ୍ଦର ରୂପକୁ ଠିକ୍ କରିବା ପାଇଁ ସେ ତପସ୍ୱୀଙ୍କୁ ପ୍ରାର୍ଥନା କଲା। କିନ୍ତୁ ତପସ୍ୱୀ ତାର ଲୋଭୀ ଓ ଅହଙ୍କାରୀ ଗୁଣ ଜାଣିଥିଲେ ଏବଂ ତାକୁ ସାହାଯ୍ୟ କରିବାକୁ ମନା କରିଦେଲେ। ସେ ଏତେ ଅସୁନ୍ଦର ହୋଇଯିବାରୁ ଲୋକଲଜ୍ଜା ଭୟରେ ଘରକୁ ଯିବ ନାହିଁ ବୋଲି ସ୍ଥିର କଲା ଏବଂ ସେଦିନଠାରୁ ସେହି ଜଙ୍ଗଲରେ ରହିଲା। ଭଗବାନଙ୍କ ଦୟାରୁ ସାହୁକାରର ପ୍ରଥମ ସ୍ତ୍ରୀ ସାହୁକାର ସହିତ ଖୁସିରେ ଦିନ କାଟୁଥାଏ। ଦୁନିଆର ରୋମାଞ୍ଚକ ଓ ରୋଚକ ତଥ୍ୟଗୁଡ଼ିକୁ ଚିତ୍ର ମାଧ୍ୟମରେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜହ୍ନମାମୁଁ ଚିତ୍ରକଥା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।